ସମସ୍ତଙ୍କୁ ନମସ୍କାର। ମୋର ସାଙ୍ଗମାନେ ଯିଏ ସରଳ ଲୋକ ନା ତାକୁ ଦୁନିଆ ପ୍ରଶଂସା କରିଥାଏ, ତାକୁ ସମସ୍ତ ଲୋକ ଭଲ ପାଇଥାନ୍ତି। କିନ୍ତୁ ଗୋଟେ ଗୋଟେ ନିର୍ଦ୍ଦୟ ଲୋକ ଅଛନ୍ତି ଯାହାକି ସରଳ ନିରୀହ ଲୋକମାନଙ୍କୁ ଦେଖି ସେମାନେ ତାକୁ ବହୁତ ହଇରାଣ କରିଥାନ୍ତି, ତାକୁ ମାନସିକ ଯନ୍ତ୍ରଣା ଦେଇଥାନ୍ତି, ତାକୁ ପାଦରେ ମାରିକି ଦେଇଥାନ୍ତି ଆଉ ତାଙ୍କୁ ଖେଳଣା ଭାବି ଖେଳିଥାନ୍ତି। ମୁଁ ସମସ୍ତ ସାଙ୍ଗମାନଙ୍କୁ କହି ରଖୁଛି, ଆପଣ ସରଳ ହୁଅନ୍ତୁ। ସରଳ ହେବା ବହୁତ ଭଲ, କିନ୍ତୁ ସବୁ ଜାଗାରେ ସରଳ ହୁଅନ୍ତୁନି। କାହିଁକି ନା ଲୋକମାନେ ସରଳତାର ସୁଯୋଗ ନେଇଥାନ୍ତି ଆଉ ତାଙ୍କର ଫାଇଦା ଉଠାଇଥାନ୍ତି। ଆଉ ସମସ୍ତଙ୍କୁ ବି କହି ରଖୁଛି, ଯେଉଁମାନେ ସରଳ ନିରୀହ ପିଲା ଭାବି ତାଙ୍କୁ ମାନସିକ ଦୁଃଖ କଷ୍ଟ ଯନ୍ତ୍ରଣା ଦେଉଛନ୍ତି ନା, ଆପଣ ସାବଧାନ ହୋଇଯାଆନ୍ତୁ। ଆପଣଙ୍କର ବି ସମୟ ଆସିବ, ଦିନେ ଆପଣ ବି ଭାବିବେ ଯଦି ଆପଣ ସେଇ ଜାଗାରେ ଥାଆନ୍ତେ ନା, ଆପଣ ଅନୁଭବ କରିଥାନ୍ତେ ସତରେ ପ୍ରକୃତ ଜଣକୁ ଦୁଃଖ ଦେବା କେତେ କଷ୍ଟ। କିନ୍ତୁ ଆପଣ ଜାଣିନାହାନ୍ତି ନା, ଗୋଟେ ମଣିଷର ସବୁଠାରୁ କଷ୍ଟ କ'ଣ ଲାଗେ? ଯେତେବେଳେ ମଣିଷକୁ ଯଦି ବାରମ୍ବାର ମାନସିକ ଯନ୍ତ୍ରଣା ଦିଆଯାଏ ବିନା କାରଣରେ, ସେତେବେଳେ ମଣିଷକୁ ବହୁତ କଷ୍ଟ ଲାଗିଥାଏ। ସେ ଚିନ୍ତା କରିଥାଏ କି ଭଗବାନ ମୋତେ ଏମାନେ କ'ଣ ପାଇଁ ଏତେ ଦୁଃଖ ଦେଉଛନ୍ତି, ମୁଁ ତାଙ୍କର କ'ଣ ଭୁଲ କରିଛି ଯେ ମୋତେ ଏତେ ଦୁଃଖ ଦେଉଛନ୍ତି। ପ୍ଲିଜ୍ ଆପଣମାନେ ଜଣେ ସରଳ ନିରୀହ ପିଲାର ଦୁଃଖ ବୁଝନ୍ତୁ। ଆପଣ ଯଦି ସରଳ ନିରୀହ ଦୁଃଖ ବୁଝିବେ ନା, ତାହେଲେ ଆପଣଙ୍କୁ ବି ଭଗବାନ ଆପଣଙ୍କର ହୃଦୟକୁ ବୁଝିବେ। ପ୍ଲିଜ୍ ଆପଣମାନେ ଏମିତି ଖରାପ ଚିନ୍ତାଧାରା ଦୂର କରି ଆପଣ ଅନ୍ୟମାନଙ୍କୁ ଭଲ ପାଇବା ଦିଅନ୍ତୁ।